ଧର୍ମ, ଭକ୍ତି, ଆଧ୍ୟାତ୍ମ୍ୟ ଆଉ ସାଧନାର ଦେଶ ହେଉଛି ଭାରତ। ଭାରତବର୍ଷରେ ହିନ୍ଦୁ ଧର୍ମ ପାଇଁ ମନ୍ଦିରମାନଙ୍କର ବିଶେଷ ମହତ୍ତ୍ୱ ରହିଛି। ପ୍ରାଚୀନ କାଳରୁ ସ୍ଥାପିତ ହୋଇଥିବା କିଛି ମନ୍ଦିରର ରହସ୍ୟ ଆଜି ଯାଏଁ କେହି ଜାଣିପାରିନାହାନ୍ତି। ସେହିଭଳି ଓଡ଼ିଶାରେ ମଧ୍ୟ କିଛି ମନ୍ଦିର ଏମିତି ଅଛି, ଯାହାର ରହସ୍ୟମୟ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ସେହି ରହସ୍ୟମୟ ମନ୍ଦିର ଭିତରୁ କଥା ହେବା ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ଭଗବାନ ବିଷ୍ଣୁଙ୍କ ଚାରିଧାମ ମଧ୍ୟରୁ ଗୋଟିଏ। ଏଠାରେ ଭଗବାନ ବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୂଜା ପାଆନ୍ତି ଏବଂ ତାଙ୍କ ସହ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରା ମଧ୍ୟ ଏଠାରେ ପୂଜା ପାଆନ୍ତି। ଏହି ମନ୍ଦିର ବହୁତ ଅଦ୍ଭୁତ ପ୍ରକାରର ରହସ୍ୟରେ ଭର୍ତ୍ତି ହୋଇଛି। ସେହି ସବୁ ରହସ୍ୟ ବିଷୟରେ ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମନ୍ଦିରର ପ୍ରଥମ ରହସ୍ୟ ହେଉଛି ଏହି ମନ୍ଦିର ଉପରେ ଉଡ଼ୁଥିବା ପତାକା, ଯାହାକୁ ପତିତ ପାବନ ବାନା ମଧ୍ୟ କୁହାଯାଏ। ସାରା ଦୁନିଆରେ ଇଏ ଏକମାତ୍ର ସ୍ଥାନ ଯେଉଁଠି ପବନର ବିପରୀତ ପାର୍ଶ୍ୱରେ ଏହି ପତାକା ଉଡ଼େ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, 214 ଫୁଟର ଏହି ପତାକା ପବନ ଯୁଆଡ଼ୁ ବହେ ତାର ଠିକ୍ ବିପରୀତ ପାର୍ଶ୍ୱରେ ଏହି ପତାକା ଉଡ଼େ। ଏହା କେମିତି ଉଡ଼େ ଓ କିପରି ଉଡ଼େ, ବୈଜ୍ଞାନିକମାନଙ୍କ ବହୁ ପରୀକ୍ଷା ପରେ ମଧ୍ୟ ଜଣାପଡ଼ିନାହିଁ ଏବଂ ଏହା ମଧ୍ୟ ଗୋଟେ ରହସ୍ୟ ହୋଇ ଆଜି ପର୍ଯ୍ୟନ୍ତ ରହିଯାଇଛି। ଦ୍ୱିତୀୟ ରହସ୍ୟ ହେଉଛି ଏହି ମନ୍ଦିର ଉପରେ ପକ୍ଷୀ କିମ୍ବା ଏରୋପ୍ଲେନ୍ ଉଡ଼ନ୍ତି ନାହିଁ। ପ୍ରାଚୀନ କାଳରୁ ଆଜି ଯାଏ ଏହି ମନ୍ଦିର ଉପରେ ଗୋଟିଏ ବି ପକ୍ଷୀ କିମ୍ବା ଏରୋପ୍ଲେନ୍ ଉଡ଼ିବାର କେହି ଦେଖିନାହାନ୍ତି। ଏମିତି କ'ଣ ପାଇଁ ହୁଏ ଏବଂ କାହିଁକି ହୁଏ, ଏହାର ରହସ୍ୟ ମଧ୍ୟ ଆଜି ଯାଏଁ କେହି ଜାଣିପାରିନାହାନ୍ତି। ତୃତୀୟ ରହସ୍ୟ ହେଉଛି ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ଚକ୍ର ଅଷ୍ଟଧାତୁରେ ନିର୍ମିତ ଏବଂ ଏହାକୁ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ବୋଲି ମଧ୍ୟ କୁହାଯାଏ। ଏହି ଚକ୍ରର ରହସ୍ୟ ହେଉଛି ଆପଣ ପୁରୀ ସହରର ଯେକୌଣସି ଦିଗରୁ ଦେଖନ୍ତୁ ନା କାହିଁକି, ଏହି ଚକ୍ର ଆପଣଙ୍କ ଆଡ଼କୁ ମୁହଁ କଲା ପରି ଦେଖାଯାଏ। ଏମିତି କେମିତି ହୁଏ ଏବଂ କାହିଁକି ହୁଏ, ଏହାର ରହସ୍ୟ ମଧ୍ୟ କେହି ଜାଣିପାରି ନାହାନ୍ତି। ଚତୁର୍ଥ ରହସ୍ୟ ପୁରୀର ସମୁଦ୍ର ତଟ। ଦୁନିଆର ଯେକୌଣସି ସମୁଦ୍ର ତଟରେ ଦିନବେଳେ ସମୁଦ୍ରରୁ ଭୂମି ପଟକୁ ଏବଂ ରାତିରେ ଭୂମିରୁ ସମୁଦ୍ର ଆଡ଼କୁ ପବନ ବହିଥାଏ, କିନ୍ତୁ ପୁରୀରେ ଠିକ୍ ଏହାର ଓଲଟା ହୋଇଥାଏ। ଦିନ ସମୟରେ ଭୂମିରୁ ସମୁଦ୍ର ପଟକୁ ଏବଂ ରାତିରେ ସମୁଦ୍ରରୁ ଭୂମି ଆଡ଼କୁ ପବନ ବହିଥାଏ। ଏପରି କିପରି ହୁଏ ଏବଂ କେମିତି ହୁଏ, ଏହାର ରହସ୍ୟ ମଧ୍ୟ କେହି କହିପାରି ନାହାନ୍ତି। ପଞ୍ଚମ ରହସ୍ୟ ସିଂହଦ୍ୱାର। ମନ୍ଦିରକୁ ଲାଗି ସମୁଦ୍ର ତଟ ଅବସ୍ଥିତ। ମନ୍ଦିରର ସବୁ ଜାଗାରେ ସମୁଦ୍ରର ଧ୍ୱନି ଶୁଣାଯାଏ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ସିଂହଦ୍ୱାରରେ ଏହାର ଧ୍ୱନି ଶୁଣାଯାଏ ନାହିଁ। ଯେତେବେଳେ ଆପଣ ଠିକ୍ ସିଂହଦ୍ୱାର ଦେଇ ଭିତରକୁ ଯିବେ, ସିଂହଦ୍ୱାରରେ ଆପଣଙ୍କୁ ସମୁଦ୍ରର ଲହଡ଼ି ଶୁଣାଯିବ ନାହିଁ, କିନ୍ତୁ ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ କିମ୍ବା ମନ୍ଦିରରୁ ବାହାରକୁ ବାହାରିବେ, ଆପଣଙ୍କୁ ସମୁଦ୍ରର ଧ୍ୱନି ଶୁଣାଯିବ। ଏହା ମଧ୍ୟ ପୁରୀ ମନ୍ଦିରର ଗୋଟେ ରହସ୍ୟ। ଏପରି କିପରି ହୁଏ, ଏହା ମଧ୍ୟ ଆଜି ପର୍ଯ୍ୟନ୍ତ କେହି କହିପାରି ନାହାନ୍ତି। ଷଷ୍ଠ ରହସ୍ୟ ପୁରୀର ମହାପ୍ରସାଦ। ପୁରୀର ମହାପ୍ରସାଦ ମଧ୍ୟ ଏମିତି କିଛି ରହସ୍ୟ ଅଛି ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ପୁରୀରେ ବର୍ଷ ସାରା ଗୋଟିଏ ପରିମାଣରେ ରୋଷେଇ କରାଯାଏ ଏବଂ ଏହାକୁ ହଜାର ହଜାର ଲୋକରୁ ଲକ୍ଷାଧିକ ଲୋକ ପର୍ଯ୍ୟନ୍ତ ଖାଇଥାନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେତେ ଲୋକ ଏହି ମହାପ୍ରସାଦ ଖାଇଲେ ବି ସରେ ନାହିଁ କି ବଳେ ମଧ୍ୟ ନାହିଁ। ଏହା ମଧ୍ୟ କିପରି ସମ୍ଭବ? ହଜାର ଲୋକର ରୋଷେଇ ଲକ୍ଷାଧିକ ଲୋକ ଖାଇଯାଆନ୍ତି, ଏହାର ରହସ୍ୟ ମଧ୍ୟ କେହି ଜାଣିପାରି ନାହାନ୍ତି। ସପ୍ତମ ରହସ୍ୟ, ଏହି ମହାପ୍ରସାଦକୁ ପ୍ରସ୍ତୁତି କରିବା ପାଇଁ 500 ରନ୍ଧାଳି ଏବଂ 300 ସହଯୋଗୀ କାମ କରନ୍ତି। ଏହି ମହାପ୍ରସାଦକୁ 7ଟି ମାଟି ପାତ୍ରରେ ଗୋଟିଏ ଉପରେ ଗୋଟିଏ ରଖି ପ୍ରସ୍ତୁତି କରାଯାଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି ଉପରେ ଥିବା ମାଟି ପାତ୍ରର ଖାଦ୍ୟ ସର୍ବପ୍ରଥମେ ହୋଇଯାଏ ଏବଂ ତାପରେ ତଳକୁ ତଳ ଥିବା ପାତ୍ରର ଖାଦ୍ୟ ବନିଯାଏ। ଏପରି କିପରି ହୁଏ, ଏହାର ରହସ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ଅଷ୍ଟମ ରହସ୍ୟ ଅରୁଣ ସ୍ତମ୍ଭ। ମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାରକୁ ଲାଗି ଅରୁଣ ସ୍ତମ୍ଭ ଅବସ୍ଥିତ। ଅରୁଣ ସ୍ତମ୍ଭର ଉଚ୍ଚତା ପାଖାପାଖି 25 ଫୁଟ। ଏହାର ରହସ୍ୟ ହେଉଛି ଦିନବେଳେ ଏହାର ଛାଇ ତଳେ ପଡ଼ିନଥାଏ। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। 25 ଫୁଟ ଉଚ୍ଚତା ବିଶିଷ୍ଟ ଏହି ସ୍ତମ୍ଭର ଛାଇ ଦିନବେଳେ ଅଦୃଶ୍ୟ ହୋଇ ରହିଥାଏ। ଏମିତି କେମିତି ହୁଏ, ଏହାର ରହସ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ନବମ ରହସ୍ୟ, କିଛି ବର୍ଷ ପୂର୍ବରୁ ଏହି ମନ୍ଦିର ଉପରୁ ଏକ ବିରାଟ ବଡ଼ ପଥର ଖସି ପଡ଼ିଥିଲା, ଯାହାର ଓଜନ 10 ଟନ୍ରୁ ବି ଅଧିକା ହେବ। ଏହାର ରହସ୍ୟ ହେଉଛି ଏହା ମନ୍ଦିରର କୋଉ ଭାଗରୁ ପଡ଼ିଛି ଆଜି ପର୍ଯ୍ୟନ୍ତ କେହି କହିପାରିନାହାନ୍ତି। କିଛି ଲୋକ କହନ୍ତି ଓଡ଼ିଆ ଭବିଷ୍ୟତବାଣୀ ମାଳିକା ଅନୁଯାୟୀ ଏହା ମନ୍ଦିରର ଏକ ଅଦର୍ଶନୀୟ ସ୍ଥାନରୁ ଖସିଛି, କିନ୍ତୁ ଏହାର ସଠିକ୍ କାରଣ କେହି କହିପାରିନାହାନ୍ତି। କ'ଣ ଆପଣ ଜାଣିଛନ୍ତି, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ କେବଳ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ। ଏମିତିକି କିଛି ପ୍ରସିଦ୍ଧ ବ୍ୟକ୍ତି ମଧ୍ୟ ଅଲଗା ଧର୍ମର ହୋଇଥିବାରୁ ସେମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇନଥିଲା। ସେମାନଙ୍କ ମଧ୍ୟରୁ 1984 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା। 2005ରେ ଥାଇଲାଣ୍ଡର ରାଣୀ ମହାଚକ୍ରୀ ସିଂ ଧ୍ରୋନ୍ଙ୍କୁ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା। ସୁଇଜରଲ୍ୟାଣ୍ଡ ଦେଶର ଆଲିଜାବେଥ ନାମକ ଜଣେ ମହିଳା, ଯିଏକି 1 କୋଟି 78 ଲକ୍ଷ ମନ୍ଦିରକୁ ଦାନ ଦେଇଥିଲେ, କିନ୍ତୁ ସେ ଜଣେ ଅଲଗା ଧର୍ମର ହୋଇଥିବାରୁ ତାଙ୍କୁ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବାକୁ ଦିଆଗଲା ନାହିଁ। 1977 ମସିହାରେ ଭକ୍ତ ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଏବଂ ତାଙ୍କ ଭକ୍ତମାନଙ୍କୁ ମଧ୍ୟ ପ୍ରବେଶ କରାଯାଇନଥିଲା। ଇତିହାସକାରୀଙ୍କ କଥା ଅନୁସାରେ ଜଗନ୍ନାଥ ସଂସ୍କୃତି ଧାର୍ମିକ ସହିଷ୍ଣୁତା ଓ ସାମ୍ପ୍ରଦାୟିକ ସ୍ୱାର୍ଥରେ ଜୋର ଦିଏ ଏବଂ ଜାତିବନ୍ଧ ଓ ରଙ୍ଗର ସମ୍ବନ୍ଧକୁ ନେଇ କୌଣସି ବି ଭେଦଭାବର ଅନୁମତି ଦିଏ ନାହିଁ। କିନ୍ତୁ ମନ୍ଦିରର ପ୍ରଶାସନଙ୍କ ପାଇଁ ନିୟମ ଓ ବେନିୟମକୁ ତିଆରି କଲାବେଳେ ଇତିହାସକାରୀମାନେ କହିଛନ୍ତି ଅତୀତରେ କିଛି ଅଲଗା ଧର୍ମର ଲୋକମାନେ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେଥିପାଇଁ ଏହିଭଳି ନିୟମକାନୁନ ରହିଛି। ନିୟମ କାନୁନ ଯାହା ହଉନା କାହିଁକି, ଆମ ଓଡ଼ିଆମାନଙ୍କ ପାଇଁ ଆମର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପୁରୀର ଶ୍ରୀକ୍ଷେତ୍ର ଧାମ ଓ ରଥଯାତ୍ରା ପାଇଁ ଆମେ ଗର୍ବିତ। ଆଜିକାର ଏହି ଅଧ୍ୟାୟ ଏତିକିରେ ସମାପ୍ତ କରୁଛି। ପୁଣି ଦେଖାହେବା ଆଉ ଏକ ନୂଆ ରହସ୍ୟମୟ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।